जगाला तुझा रूपाचा रंग दिला देवा। आज पवित्र गणेश पूजा अग्रपूज्य गजानन को पूजा करने सबुठी प्रस्तुति सरी सहर रे विभिन्न पूजा मंडपरे बहु प्रकार साजसजारे विघ्नहर्ता पूजा पाउछन्ते लोकमानंकु पूजा मंडप को आकर्षित करिबा पई केउठी मूर्ति को अधिक उच्चता करा जायछि त पुणि आउ केउठी तोरण को सेहिपरि कटक मारवाड़ी संघ तरफरु सीडीए विंसर पैलेस ठारे 51 टी मूर्ति पूजा पाइबे एही मूर्ति गुडीकु 51 जन पूजारी 51 जन कर्तांग सह पूजा करिबे ଆସନ୍ତା ସାତ ଦିନ ପର୍ଯ୍ୟନ୍ତ ଏହି ମୂର୍ତ୍ତି ଏଠାରେ ପୂଜା ପାଇବେ ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ଏହି ସାତ ଦିନର କାର୍ଯ୍ୟକ୍ରମରେ ଗଣପତି ପୂଜା କଟକ ମାରଡ଼ି ସମାଜରେ 5000 ପରିବାର ଅଛନ୍ତି ପାଖାପାଖି 40,000-50,000 ଉର୍ଦ୍ଧ୍ୱ ଲୋକ ଏଠି ରହି ବସବାସ କରୁଛନ୍ତି ଆମେ ସମସ୍ତେ ମିଳିମିଶି ପୂଜା କରୁଛୁ ଗୋଟେ ଛତ ତଳେ ଅଛୁ ଆଜି ସବୁ 51 ପରିବାରର ଲୋକମାନେ ଆସିବେ ଏଠି ପୂଜା କରିବେ 51 ପଣ୍ଡିତଙ୍କ ଦ୍ୱାରା ପୂଜା ହେବ 51 ଗଣେଶ ଠାକୁରଙ୍କର ପୂଜା ହେଉଛି କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ ଏଟିଆ ନ୍ୟୁଜ୍।